ସମସ୍ତ ଖ୍ରୀଷ୍ଟିଆନ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ବର୍ତ୍ତମାନ ଏହି ମୁହୂର୍ତ୍ତରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହି ମାଆଙ୍କୁ ଦେଖି ଆପଣ ବୁଝିଥିବେ ଏ ଘରଟା ବର୍ଷାରେ ଭାଙ୍ଗି ନାହିଁ, ଏ ଘରକୁ ବର୍ତ୍ତମାନ ଭଙ୍ଗା ଯାଇଛି। କିଛି ହିନ୍ଦୁମାନେ ଆସି ମୁର୍ଶିଦାବାଦର ଯେଉଁମାନେ କି ନୂଆରେ କନଭର୍ଟ ହୋଇଥିଲେ ତାଙ୍କର ଘର ସବୁ ପ୍ରବଳ ଅପମାନ ଦେଇ ମୁର୍ଶିଦାବାଦର ଭାଇମାନଙ୍କୁ ଭଉଣୀମାନଙ୍କୁ ସବୁ ବିଦାୟ କରୁଛନ୍ତି। କିନ୍ତୁ ଦେଖନ୍ତୁ ଏଠିକି ମଜା ହେବ, ଦେଖନ୍ତୁ ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ପରା ଯାଇଛନ୍ତି ଆମେରିକାକୁ, ଆଉ ସେଠି ପପୁଙ୍କ ସହିତ ଦେଖା ହେଲା, ଆଉ ପପ୍ ତାଙ୍କୁ କିଛି ନୀତି ଶିକ୍ଷା ଦେଉଛନ୍ତି, ଆଉ ଗୋଟେ ବହି ମଧ୍ୟ ଦେଉଛନ୍ତି। ଏହି ବହି ପଢ଼ି ଯାହାକି ତୁମେ ଭଲ ଶାସନ କର, ସବୁ ଧର୍ମକୁ ସମାନ ଭାବ, ଆଉ ସମସ୍ତଙ୍କୁ ସ୍ନେହ କର, ପ୍ରେମ କର, ଆଉ ସମସ୍ତେ ତୁମର କଥା ଶୁଣିବା ଦରକାର। ସମସ୍ତଙ୍କୁ ତୁମେ ଶାସନ କରୁଛ, ସେ ସମସ୍ତଙ୍କର ତୁମେ ଯତ୍ନ ନିଅ, କିନ୍ତୁ ଇଏ ତ ପୁରା ଓଲଟା, ଆଉ ଦେଖୁନାହାନ୍ତି ତାଙ୍କର ପରା ଅଛନ୍ତି ଯାହାକି ଆର୍ଏସ୍ଏସ୍ ପାର୍ଟି, ସେମାନଙ୍କୁ କହିଛି ଜବରଦସ୍ତ ସମସ୍ତଙ୍କୁ ତୁମେ ଭାରତରୁ ବିଦାୟ କର, କେବଳ ହିନ୍ଦୁ ଧର୍ମ ରଖ, କେବଳ ହିନ୍ଦୁ ଧର୍ମ ରହିବ, ବାକି ସବୁ ଧର୍ମ ସବୁ ଯୁଆଡ଼େ ଆସିଛନ୍ତି ସିଆଡ଼େ ଯିବେ। ହେଲେ କି କଥା କରି ଆମେ କି କଥା ହେବ ବର୍ତ୍ତମାନ। କିନ୍ତୁ ବନ୍ଧୁମାନେ ଆଜିର ବହୁତ ଦୁଃଖ ଖବର ଆମେ ବର୍ତ୍ତମାନ ଦେଖୁଛୁ, ଯିଏକି ଆମ ଭାରତର ମାନଦଣ୍ଡ, ଯିଏକି ଆମ୍ଭମାନଙ୍କୁ ଉଚିତ ଶିକ୍ଷା ଦେବା କଥା, ସେ ବର୍ତ୍ତମାନ ଚର୍ଚ୍ଚରେ ମଧ୍ୟ ବସୁଛନ୍ତି ଫାଦରମାନଙ୍କ ସହିତ, ଆଉ କିଛି ନୀତି ଶିକ୍ଷା ମଧ୍ୟ ପାଉଛନ୍ତି, କିନ୍ତୁ ସେ କିଛି ଭିତିରିଆ କାମ କରୁଛନ୍ତି। ତାଙ୍କର ବହୁତ କିଛି ପାୱାର ଅଛି, ଯେଉଁ ପାୱାରକୁ ବର୍ତ୍ତମାନ ସୈତାନ ତାଙ୍କୁ ଦେଇଛି, ସେ ପାୱାରକୁ ସେ ବ୍ୟବହାର କରୁଛନ୍ତି ଆମ୍ଭମାନଙ୍କୁ ତଡ଼ିବା ପାଇଁ। ହିନ୍ଦୁସ୍ତାନରେ କେବଳ ହିନ୍ଦୁମାନେ ରହିବେ, ଆଉ ବାକି ଧର୍ମ ସବୁ ଯୁଆଡ଼େ ଆସୁଛନ୍ତି ସେଆଡ଼େ ଯିବେ। ହେଲେ ଏକ କଥା ବର୍ତ୍ତମାନ ଆମର ନରେନ୍ଦ୍ର ମୋଦିଜୀ କରୁଛନ୍ତି, ତେଣୁ ଆମ ପ୍ରତ୍ୟେକଙ୍କ ମନରେ କିଛି ଭୟ ମଧ୍ୟ ରହିଛି, ଚିନ୍ତା ମଧ୍ୟ ରହିଛି। କିନ୍ତୁ ବନ୍ଧୁମାନେ ଏଇ ଫଟୋ ଦେଖନ୍ତୁ, ଆପଣମାନେ ଯେତେ ଟର୍ଚର୍ ହେଉଛି, ଯେତେ ନିର୍ଯାତନା ଦିଆଯାଉଛି, ଯେତେ ଖ୍ରୀଷ୍ଟିଆନମାନଙ୍କୁ ବିପଦକୁ ଅଣାଯାଉଛି, କିନ୍ତୁ କେହି ମଧ୍ୟ ଡରୁନାହାନ୍ତି। ସେମାନେ ଈଶ୍ୱରଙ୍କୁ ଭୟ କରନ୍ତି, ହାଲେଲୁୟା, ସେମାନେ କେବଳ ଈଶ୍ୱରଙ୍କୁ ଭୟ କରନ୍ତି। ଈଶ୍ୱରଙ୍କୁ ଭୟ କରି ସେମାନେ ଭାରତବର୍ଷରେ ବର୍ତ୍ତମାନ ସେମାନେ ଜୀବନଯାତ୍ରା କରୁଛନ୍ତି। ଆମେ ମଧ୍ୟ ସେହି ପ୍ରତିଶ୍ରୁତି ନେବା ଦରକାର, ଯେକୌଣସି ଶକ୍ତି ଈଶ୍ୱରଙ୍କ ପ୍ରେମରୁ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ। ପ୍ରଭୁ ଯୀଶୁ ନିଜେ କହିଲେ, ମୋ ପଥ ସତ୍ୟ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ଆଜି ହୁଏତ ଆମର ଅଣ୍ଟି ଛୁରୀ ତଣ୍ଟି କାଟେ ବୋଲି କୁହାଯାଏ, ଆମର ଶାସନକର୍ତ୍ତା ଯଦି ଆମର ଯାହାକି ବିରୋଧ ବା ସୈତାନ ହୋଇଯାଆନ୍ତି, ତଥାପି ଆମେ ଭୟ କରିବାର ନାହିଁ, କାରଣ ପ୍ରଭୁ ଆମ ସହିତ ଅଛନ୍ତି, ସେ ଆମକୁ ଉଦ୍ଧାର କରିବେ, ପଥ ଦେଖାଇବେ।